କଟଣୀରେ ଖୋଲିଲା ଆଉ ଏକ କେନ୍ଦ୍ରୀୟ ବିଦ୍ୟାଳୟ ଆଇଆଇଟି କ୍ୟାମ୍ପସରେ ଏହାର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଉଦ୍ୟମ ପାଇଁ ଏହି ବିଦ୍ୟାଳୟ ଆଜି ସ୍ୱରୂପ ପାଇଛି। ସ୍ଥାୟୀ ବିଲ୍ଡିଂ ନିର୍ମାଣ ନହେବା ଯାଏ ଆଇଆଇଟି ଶ୍ରେଣୀଗୃହରେ ଶିକ୍ଷାଦାନ ଜାରି ରହିବ। ଏହାସହ କେନ୍ଦ୍ରମନ୍ତ୍ରୀ ସ୍ଥାୟୀ କ୍ୟାମ୍ପସ ପାଇଁ ଆଇଆଇଟି ଭୁବନେଶ୍ୱର ଯୋଗାଇଥିବା ସ୍ଥାନରେ ଭୂମିପୂଜନ ମଧ୍ୟ କରିଛନ୍ତି। କେବଳ ଆଇଆଇଟି କର୍ମଚାରୀଙ୍କ ପିଲା ନୁହେଁ, ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ବିଦ୍ୟାଳୟ ଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋର ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଅଞ୍ଚଳର ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ଆଇଆଇଟି ହେଉ କିମ୍ବା ପଡ଼ୋଶୀ ନାଇଜର ହେଉ, ନାଇଜରରେ ବି ଗୋଟିଏ ଘର ସେଣ୍ଟ୍ରାଲ ସ୍କୁଲ ପାଇଁ ବନିକି ଅଛି। ଆମେ ପ୍ରାରମ୍ଭରେ ଚାହୁଁଥିଲୁ ଯେ ନାଇଜର ଆଉ ଆଇଆଇଟି ମିଶିକି ଜଏଣ୍ଟଲି ଗୋଟିଏ ସ୍କୁଲ ଖୋଲନ୍ତୁ, ସିଏ ଯୋଜନାରେ ହିଁ କେବଳ ରହିଲା। ମୁଁ ଧନ୍ୟବାଦ ଦେବି ଆଇଆଇଟି ଭୁବନେଶ୍ୱରର କର୍ତ୍ତୃପକ୍ଷଙ୍କୁ, ବିଶେଷ କରିକି ତିୱାରୀ ମହାଶୟଙ୍କୁ। ସେ ଆସିଲା ମାତ୍ରେ କି ଇଏ କାମକୁ ପୁରା କଲେ, ଇଏ ପ୍ରୋଜେକ୍ଟ ସ୍କୁଲ ହେବ। ମୂଳତଃ ଇଏ ଆଇଆଇଟିରେ ଯେଉଁମାନେ ପ୍ରଫେସର୍ସ ମାନେ, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର କିମ୍ବା ଅନ୍ୟାନ୍ୟ କର୍ମଚାରୀ ବନ୍ଧୁମାନେ ରହିବେ, ଏଇମାନଙ୍କର ପିଲାମାନଙ୍କ ପାଇଁ ଇଏ ସେଣ୍ଟ୍ରାଲ ସ୍କୁଲ ଉଦ୍ଦିଷ୍ଟ ରହିବ। ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସ୍ଥାନୀୟ ନାଗରିକମାନଙ୍କର ପିଲାମାନେ ବି ଏଠି ପାଠ ପଢ଼ିପାରିବେ। ଏଥିସହ ଆଇଆଇଟି କ୍ୟାମ୍ପସ ବୁଲିବା ସହିତ କର୍ମଚାରୀଙ୍କ ସହ ମିଶି ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟତଃ କେନ୍ଦ୍ରମନ୍ତ୍ରୀ ଭାରତ ସରକାରଙ୍କ ଶିକ୍ଷା କ୍ଷେତ୍ରରେ ଥିବା ଯୋଜନା ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇବା ସହ ଆଗକୁ କେନ୍ଦ୍ରୀୟ ବିଦ୍ୟାଳୟ ସହ ଓଡ଼ିଶାରେ ଏକଲବ୍ୟ ଅନୁଷ୍ଠାନ ଓ ନବୋଦୟ ବିଦ୍ୟାଳୟ ଖୋଲାଯିବାର ଯୋଜନା ରହିଥିବା କହିଛନ୍ତି। ପିଲାଙ୍କୁ ଅତ୍ୟାଧୁନିକ ପ୍ରଣାଳୀରେ ଶିକ୍ଷାଦାନ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ପ୍ରତ୍ୟେକ ବ୍ଲକରେ ଥିବା ସରକାରୀ ସ୍କୁଲଗୁଡ଼ିକରେ ପିଏମ୍ ଶିକ୍ଷା ଯୋଜନା ଅଧୀନରେ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ଗୋଟିଏ ଯୋଜନା କରିଛନ୍ତି, ଗୋଟିଏ ନୂଆ ପ୍ରକାରର ପ୍ରୟୋଗ କରିବା ପାଇଁ, ତା ନାଁ ହେଲା ପିଏମ୍ ଶ୍ରୀ ସ୍କୁଲ। ଭାରତବର୍ଷର ସବୁ ବ୍ଲକରେ ଗୋଟିଏ କିମ୍ବା ଦୁଇଟି ମଡେଲ ସ୍କୁଲ ବନାଯିବ, ରାଜ୍ୟ ସରକାର ଦ୍ୱାରା ଚାଲୁଥିବା ସ୍କୁଲକୁ କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ବି ଚଳିବ, ଏକଲବ୍ୟ ବିଦ୍ୟାଳୟ ବି ସେ ଭିତରେ ସାମିଲ ହୋଇପାରିବେ। ଚ୍ୟାଲେଞ୍ଜ ରୁଟ୍ରେ ଏମାନଙ୍କୁ ସିଲେକ୍ସନ କରିକି ସେ ସ୍କୁଲର ପିଲାମାନଙ୍କୁ ବିଶେଷ ପଢ଼େଇବାର ବ୍ୟବସ୍ଥା ଆଜି ନରେନ୍ଦ୍ର ମୋଦି ଯୋଜନା କରୁଛନ୍ତି। ଦେଶରେ ପାଖାପାଖି 15,000 ପିଏମ୍ ଶ୍ରୀ ସ୍କୁଲ ଖୋଲିବାର ଯୋଜନା ଅଛି ଓଡ଼ିଶାରେ ବି। ତା ଭିତରୁ ଆପଣ ଅନୁମାନ କରନ୍ତୁ, ବ୍ଲକ ଯଦି ଓଡ଼ିଶାରେ 300ରୁ ଅଧିକା, ତାହେଲେ ଓଡ଼ିଶାରେ 500-600 ସ୍କୁଲ ବି ସେଭଳିଆ ଖୋଲାଯାଇପାରିବ। ଏହାପରେ ବରୁଣେଇ ପାଦଦେଶରେ ହେବାକୁ ଥିବା ପାଇକ ସ୍ମାରକ ସ୍ଥଳୀ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ। 9.5 ଏକର ଜାଗାରେ ପ୍ରଥମେ ଏହାକୁ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ କେନ୍ଦ୍ର ସରକାର 100 କୋଟି ଓ ଇଣ୍ଡିଆନ ଅଏଲ 90 କୋଟି ଟଙ୍କା ଖର୍ଚ୍ଚ କରିବ। ଉଭୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓ ପାଇକ ସ୍ମାରକ ସ୍ଥଳୀ ହେଉଛି ଧର୍ମେନ୍ଦ୍ରଙ୍କ ଅବଦାନ। ଖୋର୍ଦ୍ଧାରୁ ସଂଗ୍ରାମ ଭୋତା ଓ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।